ଆଜ୍ଞା ଜୁହାର, ମୁଇଁ ତେଜରାଜ ଆପଣମାନଙ୍କୁ ସ୍ୱାଗତ କରିଛି ବଲାଙ୍ଗୀର ବାବୁ ଚ୍ୟାନେଲ୍ର ଆଉ ଗୋଟେ ନୂଆ ମସ୍ତ ବ୍ଲଗ୍ରେ। ଆଉ ଟାଇମ୍ ବର୍ତ୍ତମାନ ହେଇଛି 8:40। ଆଉ ମୁଇଁ ଯେନ୍ଟା ଆପଣମାନଙ୍କୁ ଯାଇଥିଲି ମିନିମମ୍ 3 ମାସ ତଳେ ସମ୍ବଲପୁର ୟୁନିଭର୍ସିଟି, ସେନ ମାର୍କସିଟ୍ ଖାଲି ମିଳିଥିଲା, କିନ୍ତୁ ବୋର୍ଡ଼ ସାର୍ଟିଫିକେଟ୍ଟା ନେଇ ଆସିଛି। କିନ୍ତୁ ସକାଳୁ ଆସିକିରି ପୋଷ୍ଟ ଅଫିସ୍ ବାଲା ମୋତେ ବୋର୍ଡ଼ ସାର୍ଟିଫିକେଟ୍ ଦେଖେଇଛି, ତାହେଲେ ଇତାର କ୍ୱିକ୍ ରିଭ୍ୟୁ କର୍ମା ଆଉ କାଁ କାଣା ମୋର ଇଟା ହେଇଥିଲା, କାଣା ପ୍ରୋବ୍ଲେମ୍ ହେଇଥିଲା, କାଣା ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା, ଏଇ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଇ ଦେଖିପାରିବେ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କର୍ମା। ଯେନ୍ତାକି ପୋଷ୍ଟ ଅଫିସ୍ ବାଲା ମୋତେ ସକାଳ 8:30 ଆସିକିରି ଦେଇଛି, ଆର୍ ଦେଖିପାରୁଥିବେ ଭାରତୀୟ ଡାକ ସ୍ପିଡ଼ ପୋଷ୍ଟରେ ଏକା ଆସିଛି, ଆର୍ ମୋର ଆଡ୍ରେସ୍ ବି ଆପଣମାନେ ଦେଖିପାରୁଥିବେ ତେଜରାଜ ମେହେର ନାଁରେ ଆସିଛି। ତ ଚାଲ ଏଟାକି ଅନବକ୍ସିଂ କର। ତ ଫାଇନାଲି ଏଇଟା ମୁଁ ଚିରି ଏକା ଦେଇଥିନି, ଆପଣମାନେ ଦେଖିପାରୁଛନ୍ ବହୁତଟି ଜାଗାରେ ନୂଆ ନୂଆ ଜିନିଷ ଲେଖା ହେଇଛି। ଆଉ ଇଟା ମୋତେ ଡେଟ୍ ବସା ହେଇଛି 1/12/2018। 1/12/2018ରୁ ହିଁ ସାର୍ଟିଫିକେଟ୍ଟା ଭେରିଫାଏ ହେଲାନ, ଆର୍ ମୁଁ ଯେମିତି ପହଞ୍ଚିଥିଲି 5/10/2018, ମାନେ ମୋତେ ଆସବାର୍ ଲାଗି ମିନିମମ୍ 45 ଦିନ ଲାଗିଛି ଏଇ ଜାଗାକେ ଆସବାର୍ ଲାଗି। ଆର୍ ଆପଣମାନେ ଯେବେ ବି ଯିବେ ମିନିମମ୍ 45 ଦିନରୁ 50 ଦିନ ଲାଗିଯିବା ଖାଲି ସାର୍ଟିଫିକେଟ୍ ଆପଣଙ୍କର ପାସ୍କେ ଆସବାର୍ ଲାଗି। ଆଉ 2000 ଆପଣମାନେ ଯେନ୍ ଜାଣ ଆପଣମାନଙ୍କୁ ବତାଇଛି, ମୁଁ 2015ରେ ହିଁ ବିଏ ମୋର ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଥିଲି, କିନ୍ତୁ 2016ରେ ମାର୍କ ବଢ଼ାବା ଲାଗି ଇମ୍ପ୍ରୁଭମେଣ୍ଟ ଦେଇଥିଲି, ସେ ଇମ୍ପ୍ରୁଭମେଣ୍ଟ ବଢ଼ିକିରି ମୋର ଯେନ୍ 45% ଥିଲା ସେଇଟା 50% ପାର୍ ହେଇଗଲା। ସେଥିଲାଗି ମୁଁ ଟିକେ ପଢ଼ାପଢ଼ି ବି ଜୋରସୋର ହିସାବରେ କରିଥିଲି। ଆଉ ବର୍ତ୍ତମାନ ଦେଖିପାରୁଥିଲି 2015 ଥିଲା, କିନ୍ତୁ ବୋର୍ଡ଼ ସାର୍ଟିଫିକେଟ୍ 2016 ମେନ୍ସନ୍ ହେଇଛି, ଯେନ୍ଟାକି ଇମ୍ପ୍ରୁଭମେଣ୍ଟ ମୁଇଁ ଦେଇଥିଲି। ଆଉ ମୁଁ କହୁଛେ ସମ୍ବଲପୁର ୟୁନିଭର୍ସିଟିର ଯେମିତି କିଛି ଜାଣିବା ଲାଗି ଚାହୁଁଛନ୍ ବୋଲେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛେ ସମ୍ବଲପୁର ୟୁନିଭର୍ସିଟି ବିଷୟରେ। ଆଉ ଆପଣମାନେ ମୋର ଲିଙ୍କ ତଳ ଲିଙ୍କ୍ ଯାଇକରି ଆପଣମାନେ ମୁଁ ଲିଙ୍କ୍ରେ ଦେଇଦେମି ସମ୍ବଲପୁର ୟୁନିଭର୍ସିଟି ଯେନ୍ ଭିଡ଼ିଓ ବୁଲିଲାଟା, ତ ଆପଣମାନେ ସଠିକ୍ ହିସାବରେ ଜାଣିପାରିବେ ଯେ ଆମର ଜ୍ୟୋତି ବିହାର ୟୁନିଭର୍ସିଟିରେ କେନ୍ ଜାଗାରେ କାଣା ଅଛି ତା ବିଷୟରେ ସଠିକ୍ ହିସାବରେ ଜାଣିପାରିବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍ଟାକି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆର୍ ପାଖେ ଥିବା ବେଲ୍ ଘଣ୍ଟିକି ବି ଦବେଇଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଛାଡ଼ୁନ୍ ସେରି ଆପଣମାନେ ପାଇବେ। ମୁଁ କାହିଁ ଲାଗି ଇ ଟାଇପ୍ର ଭିଡ଼ିଓ ଯେନ୍ତାକି ଆମର ସମ୍ବଲପୁରୀ ଭାଷାରେ ଲୋକମାନେ ବୁଝିପାରିବେ ଆମର ମୋର ନୀତିଦିନିଆ କର୍ମ, ସାଙ୍ଗେ ବ୍ଲଗିଂ ବି ଛାଡ଼ସି, ନୂଆ ନୂଆ ଜାଗାର ଭିଡ଼ିଓ ବି ଆପଣମାନଙ୍କୁ ଅପଲୋଡ଼ କରତେ ଆସୁଛେ। ଆଉ ସବସ୍କ୍ରାଇବ୍ କରିଦେବି, ଆର୍ ମୁଁ ପ୍ରାୟ ସକାଳ 7:00-9 ଭିତରେ ହିଁ ଭିଡ଼ିଓ ଅପଲୋଡ଼ କରିଛେ ସକାଳୁ। ତ ଆପଣମାନେ ଟିକେ ଟ୍ରାଏ କରିବେ ସକାଳୁ ଭିଡ଼ିଓ ଟିକେ ଦେଖବାର ଲାଗି, ଆଉ ପ୍ଲିଜ୍ ଲାଇକ୍ ଭିଡ଼ିଓ ମାନକେ ଲାଇକ୍ ବି କରିବେ। ତ ବର୍ତ୍ତମାନ ମୁଁ କହିମି ସମ୍ବଲପୁର ୟୁନିଭର୍ସିଟି ଆକ୍ଚୁଆଲି ସମ୍ବଲପୁରରେ ନେଇ ନାହିଁନ, ବୁର୍ଲାରେ ଅଛି, ଯେଉଁଟାକି ଜ୍ୟୋତି ବିହାର ୟୁନିଭର୍ସିଟି, ସେ ଜାଗାକେ ଯିବେ ବୋଲେ ଆପଣମାନେ ସକାଳୁ ହିଁ ଆର୍ଲିଅର୍ରୁ ପଳେଇଯିବେ, 11 ବଜେ ଅଫିସ୍ ଖୋଲିଛି, ଆର୍ 11 ବଜେ ଖୋଲି ସାରିଲା ପରେ ଆପଣ ଯେନ୍ ନିଜର ସାର୍ଟିଫିକେଟ୍ ମାନେ ଯଦି ପୁରୁଣା ସାର୍ଟିଫିକେଟ୍ ଯେଲେ ଯଦି ନୂଆ ସାର୍ଟିଫିକେଟ୍ ବନାବା ଲାଗି ଚାହୁଁଛନ୍ ବୋଲେ ପୁରୁଣା ସାର୍ଟିଫିକେଟ୍ ଜେରକ୍ସ ଦେଇପାରନ୍, ପୁରୁଣା ସାର୍ଟିଫିକେଟ୍ ନୂଆଟା ବି ଦେବେ, କିନ୍ତୁ ସେ ଜାଗାରେ ଗୋଟେ ଫିସ୍ଟେ ଲାଗ୍ସି 250 ଫ୍ରି, ସେ ଫିସ୍ ଆପଣମାନେ ବୁଝାବେ, ଯେନ୍ଟାକି ଯେନ୍ ଭିଡ଼ିଓକେ ମୁଁ ଲିଙ୍କ୍ରେ ଦେଇଛେ ପୁରା ଡିଟେଲ୍ସ ସେ ଜାଗାରେ ଆପଣମାନେ ଯାଇକରି ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ମୁଁ କହିଥିଲି ଯେ ମୋତେ ଖାଲି ମାର୍କସିଟ୍ ହିଁ ମିଳିଥିଲା, ବୋର୍ଡ଼ ସାର୍ଟିଫିକେଟ୍ କିନ୍ତୁ ନି ମିଳିଥି। ତ ବୋର୍ଡ଼ ସାର୍ଟିଫିକେଟ୍ଟା ମୋତେ ସେନ ଆପ୍ଲାଏ କରିଥିଲି, ସେନ ମୁଇଁ ଦେଇଥିଲି ସମଥିଙ୍ଗ 150 ଟଙ୍କା, ସେ ଜାଗାରେ ଗୋଟେ ଫିସ୍ ଟେନେସନ୍, ଯେନ୍ଟାକି ସ୍ପିଡ଼ ପୋଷ୍ଟରେ 45 ସ୍ପିଡ଼ ପୋଷ୍ଟରେ ପଠାବାର ଲାଗି ସେ ଫିସ୍ଟା ଲାଗ୍ସି। ତ ସେ ଫିସ୍ ଦେଇଥିଲି ମୁଇଁ, ଆର୍ ସେ ଫିସ୍ର ଲାଗି ମୋତେ ଆପଣମାନେ ଯେନ୍ କରିଅର୍ରେ ଦେଖିପାରିଲେ 1/12/2018ରୁ ହିଁ ଆସିଛି, ଆଜି ହେଇଛି, ଆଜି ସମଥିଙ୍ଗ 45 ଦିନ ହେଇଗଲା, 45 ଦିନ ପରେ ମୁଇଁ ସେ ସାର୍ଟିଫିକେଟ୍ଟା ପାଇଛେ। ତ ଯାହା ବି ହଉ ସାର୍ଟିଫିକେଟ୍ଟା ମୋର ପାସ୍କେ ଆସିଗଲା, ଆପଣମାନେ ବି ଯଦି ଇ ପ୍ରୋବ୍ଲେମ୍ ସଲ୍ଭ କରିବାର ଲାଗି ଚାହୁଁଛନ୍ ବୋଲେ ଆପଣ କରିପାରିବେ। ଆପଣଙ୍କର ଏଇ ଭିଡ଼ିଓଟା ଲାଷ୍ଟ ଦେଖିବାରୁ ଧନ୍ୟବାଦ, ଆପଣଙ୍କର ଦିନ ଭର ଜୁହାର।